ଏହିପରି ଏହି ମକର ଉତ୍ସବରେ ଆମେ ବସ୍ତୁରୁ ବସି ଯାଇ ଆମେ ମକର ଚାଉଳ ଖାଇ ମାନେ ବନ୍ଧୁତ୍ୱ ଭାବଟାକୁ ସୁଦୃଢ଼ କରିଥାଉ। ତେଣୁ ଆମେ ପ୍ରଥମ ଯେଉଁ ଆମେ ଶାଖାରେ ବି ଆମର ଆମେ ଶାଖାକୁ ଆସି ପ୍ରଥମ ଆମର ଉଦ୍ଦେଶ୍ୟ ହେଲା ଯେ ଆମେ କିପରି ଆମେ ପ୍ରଥମେ ଆମେ ଶାଖା ଆମେ ବସ୍ତୁଟା ଆମେ ଆରମ୍ଭ କରିବା, ପରସ୍ପର ମଧ୍ୟ ଆମର କିପରି ଭାଇଚାରା ସୁଦୃଢ଼ ହେବ। ତେଣୁ ଆଉ ଗୋଟେ ମହତ୍ଵ ହେଲା ପୌରାଣିକ ଯୁଗରେ ଆମେ ଦେଖିବା ଏହି ଦିନ ସୂର୍ଯ୍ୟଦେବ ସକଳ ଶକ୍ତିରେ ଆମେ ଆଧାର କରୁଛନ୍ତି। ସୂର୍ଯ୍ୟଦେବ ଦକ୍ଷିଣାୟନରୁ ତାଙ୍କର ଗତିପଥ ପରିବର୍ତ୍ତନ କରିବେ, ଯୋଉଟାକି ଆମର ମାନେ ଦକ୍ଷିଣାୟନ ଗତି ଥିଲେ ଦକ୍ଷିଣାୟନରୁ ଏବେ ଉତ୍ତରାୟଣ ଗତିରେ ପାଦ ଦେବେ। ଆଉ ଗୋଟେ ଅଛି ଯୋଉଟାକି ମକର ସୂର୍ଯ୍ୟ ମକର ରାଶିରେ ମଧ୍ୟ ଏହି ଦିନ ସେ ପ୍ରବେଶ କଲେ। ଏହି ଦିନ ସୂର୍ଯ୍ୟଦେବ ନିଜ ପୁଅକୁ ନିଜ ପୁଅ ଶନିକୁ ଦେଖିବା ପାଇଁ ଏହି ମାନେ ଶନିକୁ ଦେଖିବା ପାଇଁ ଏହି ଦିନ ସୂର୍ଯ୍ୟଦେବ ଯାଆନ୍ତି। ଆଉ ଗୋଟେ ମାନେ ଦିନର ଏତେ ମହାତ୍ମା ଥିଲା, ଆମର ପିତାମହ ଭୀଷ୍ମ ମାନେ ଯୋଉ ସମୟରେ ସେ ସରସ୍ୱତୀ ଥିଲେ ଏହି ଦିନ ହିଁ ଅପେକ୍ଷା କରୁଥିଲେ ସେ ଦେହ ତ୍ୟାଗ କରିବା ପାଇଁ। ମାନେ ବହୁତ ମାନେ ପୁରାଣ ବି ଉପାଖ୍ୟାନ ବି ଅଛି। ଆମର ମହତ୍ଵ କ'ଣ? ଆମେ ଦେଖନ୍ତୁ ଆମେ ତ ଯେହେତୁ ଆମର ମାନେ